ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ପ୍ରଥମ ପାଠ ଘରେ ବାହାରେ ଓ ରାସ୍ତାରେ ଏହି ପାଠଟିକୁ ପଢ଼ିବା। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଏବେ ଦେଖିବା। ଘରେ ବାହାରେ ଖେଳ ପଡ଼ିଆରେ ବିଭିନ୍ନ ଅନୁଷ୍ଠାନରେ ଓ ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାର କାମ କରୁ। ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ସାଧାରଣ ନିୟମ ମାନିଥାଉ। ବଡ଼ମାନେ ବେଳେବେଳେ ଆମକୁ ଉପଦେଶ ଛଳରେ ଆମର ଭଲ ପାଇଁ ଅନେକ କଥା କହିଥାନ୍ତି। ଏହି ଉପଦେଶ ମାନି ଚଳିଲେ ଆମ କାମ ସହଜ ଓ ସୁବିଧାରେ ହୁଏ, ଜୀବନ ନିରାପଦ ରହେ। ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇପାରିବ। ତେବେ ଚିତ୍ର ଦେଖ ପିଲାମାନେ, ଚିତ୍ରରେ କ'ଣ ଭଲ ଲାଗୁଛି? ଏଠି ଲାଇନରେ ସମସ୍ତେ ପାଣି ନେଉଛନ୍ତି, ଏଠି ଲାଇନରେ ସମସ୍ତେ ସଉଦା କିଣୁଛନ୍ତି, ଏଠି ଲାଇନରେ ସମସ୍ତେ ବସରେ ଚଢ଼ୁଛନ୍ତି, ଧାଡ଼ିରେ ଆସି ଭୋଜି ଖାଉଛନ୍ତି। ତାପରେ ଏଠି ହସ୍ପିଟାଲରେ ଡାକ୍ତରଙ୍କୁ ସମସ୍ତେ ଧାଡ଼ିରେ ଆସି ଦେଖାଉଛନ୍ତି। ଧାଡ଼ିରେ ଆସିବା ଦ୍ୱାରା ସମସ୍ତଙ୍କର କାର୍ଯ୍ୟ ସୁବିଧାରେ ହୁଏ ଓ ସହଜରେ ହୁଏ। କୌଣସି କାର୍ଯ୍ୟରେ ଅସୁବିଧା ହୁଏ ନାହିଁ। ଅନ୍ୟପକ୍ଷରେ ଧାଡ଼ିରେ ଆସି ଡାକ୍ତରଙ୍କୁ ନ ଦେଖାଇଲେ, ଚାଉଳ ବଣ୍ଟନ କେନ୍ଦ୍ରରେ ଧାଡ଼ିରେ ନ ଆସିଲେ, ହାତ ଧୋଇବା ବେଳେ ଧାଡ଼ିରେ ନ ଆସିଲେ, ATMରେ ଲାଇନରେ ନ ଆସିଲେ ବହୁତ ପ୍ରକାର ଅସୁବିଧା ହୋଇଥାଏ। ଯାହାଫଳରେ ଆମ କାର୍ଯ୍ୟ ଅଟକି ଯାଇଥାଏ। ସେଥିପାଇଁ ଆମକୁ ସବୁବେଳେ ଶୃଙ୍ଖଳିତ ବ୍ୟବହାର, ଶୃଙ୍ଖଳିତ ଆଚରଣ କରିବା ଉଚିତ। ଆଜି ଆମେ ଶୃଙ୍ଖଳିତ ବ୍ୟବହାର ଓ ବିଶୃଙ୍ଖଳିତ ବ୍ୟବହାର ଜାଣିଲା। ଶୃଙ୍ଖଳିତ ବ୍ୟବହାର ହେଉଛି ଯେଉଁ ବ୍ୟବହାର ଦ୍ୱାରା ଆମର କୌଣସି ଅସୁବିଧା ହୁଏ ନାହିଁ ତଥା ଅନ୍ୟମାନଙ୍କର କୌଣସି ଅସୁବିଧା ହୁଏ ନାହିଁ, ତାହାକୁ ଶୃଙ୍ଖଳିତ ବ୍ୟବହାର କୁହାଯାଏ। ଏବଂ ଯେଉଁ ବ୍ୟବହାର ଦ୍ୱାରା ଆମର ଅସୁବିଧା ହୋଇଥାଏ ବା ଅନ୍ୟମାନଙ୍କର ମଧ୍ୟ ଅସୁବିଧା ହୋଇଥାଏ, ବିଭିନ୍ନ କାର୍ଯ୍ୟରେ ବାଧା ଆସିଥାଏ, ତାହାକୁ ବିଶୃଙ୍ଖଳିତ ବ୍ୟବହାର କୁହାଯାଏ। ତ ଆମେ ଜାଣିବା ବର୍ତ୍ତମାନ ଶୃଙ୍ଖଳିତ ବ୍ୟବହାର। ଶୃଙ୍ଖଳିତ ବ୍ୟବହାରର ଉଦାହରଣ ଗୁଡ଼ିକ ହେଉଛି ପିତାମାତାଙ୍କ କଥା ମାନି ଚଳିବା, ଠିକ୍ ସମୟରେ ସ୍କୁଲକୁ ଯିବା, ଭାଇ ଭଉଣୀଙ୍କୁ ସ୍ନେହ କରିବା, ହସ୍ପିଟାଲରେ ଡାକ୍ତରଙ୍କୁ ଦେଖାଇବା ସମୟରେ ଧାଡ଼ିରେ ଯିବା, ଧାଡ଼ିରେ ପାଣି ଆଣିବା ପାଇଁ ଯିବା, ତାପରେ ଘରକୁ ଆସିଥିବା ଅତିଥିଙ୍କୁ ପ୍ରଣାମ କରିବା, ଶ୍ରେଣୀ ବାହାରେ ସମସ୍ତ ଛାତ୍ରଛାତ୍ରୀଙ୍କ ଚପଲକୁ ଧାଡ଼ିରେ ସଜାଇ ରଖିବା, ବିଦ୍ୟାଳୟକୁ ଫେରି ନିଜ ପୋଷାକ, ବହି, ଚପଲକୁ ଉପଯୁକ୍ତ ସ୍ଥାନରେ ରଖିବା, ଶୋଭାଯାତ୍ରାରେ ଗଲାବେଳେ ଶୃଙ୍ଖଳାର ସହିତ ଧାଡ଼ି ବାନ୍ଧିଯିବା, ଭୋଜିରେ ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା ନାହିଁ, ହାତ ଧୋଇଲା ବେଳେ ଜଣ ଜଣ କରି ହାତ ଧୋଇବା, ସାଙ୍ଗସାଥୀଙ୍କ ସହ ଚାଲିଲା ବେଳେ ରାସ୍ତାରେ ଦଳ ବାନ୍ଧି ଚାଲିବା ନାହିଁ। ଏସବୁ ହେଉଛି ଶୃଙ୍ଖଳିତ ବ୍ୟବହାରର ଉଦାହରଣ। ଏବେ ଜାଣିବା ବିଶୃଙ୍ଖଳିତ ବ୍ୟବହାରର ଉଦାହରଣ। ବହିପତ୍ର ଏଣେ ତେଣେ ଫୋପାଡ଼ିବା, ଘରେ ଭାଇ ଭଉଣୀଙ୍କ ସହ ମାରପିଟ କରିବା, ଶିକ୍ଷକ ପଢ଼ାଉଥିଲା ବେଳେ ସାଙ୍ଗସାଥୀ ପିଲାମାନଙ୍କ ସହିତ ମାଡ଼ଗୋଳ କରିବା, ଶୋଭାଯାତ୍ରାରେ ଠେଲାପେଲା କରିବା, ଏସବୁ ହେଉଛି ବିଶୃଙ୍ଖଳିତ ବ୍ୟବହାର। ଏହାଦ୍ୱାରା ନିଜର ତଥା ଅନ୍ୟର ମଧ୍ୟ ଅସୁବିଧା ହୋଇଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।